ସବୁଦିନ ରୁଟି ଭଜା ଖାଇ ଖାଇ ଲୋକ ବିରକ୍ତ ହେଇଗଲେଣି। ତେଣୁ ଆଜି ଆଳୁଚପ ଆଉ ପକୁଡ଼ି କରି ମୁଢ଼ି ବେଲେ ବେଲେ ଦେଇଦେବି ସମସ୍ତଙ୍କୁ। ସେଥିପାଇଁ ପକୁଡ଼ି ଚପ୍ ପ୍ରସ୍ତୁତି ପାଇଁ ଲାଗି ପଡ଼ିଲି। ଗାଁ ବସିବା ଆଗରୁ ଡକାୟତ ପହଞ୍ଚିଲା ଭଳିଆ ମୋ ଝିଅ ପହଞ୍ଚିଗଲା ଆଜି କ'ଣ ହେଉଛି ଖାଇବାର ଦେଖିବାକୁ। ସବୁ ଦେଖି ସାରିବା ପରେ ଗୋଟେ ପପି ଦେଇ ଘରେ ଆଜି କ'ଣ ରୋଷେଇ ହେଉଛି ପ୍ରଚାର କରିବାକୁ ଚାଲିଗଲା। ଆଉ ମୁଁ ଲାଗି ପଡ଼ିଲି ମୋର ରୋଷେଇ କାମରେ। ରୋଷେଇବାସ ସାରି ଜଳଖିଆରେ ମୁଢ଼ି ବେଲେ ବେଲେ ସମସ୍ତଙ୍କୁ ଦେଇଦେଲି। ଗାଧେଇ ପାଧେଇ ଖାଇ ପିଇ ସଷ୍ଟାମ ହେଲା ପରେ ସ୍ୱାମୀଙ୍କ ସହ ଗଲି କାଠ ଆଣିବାକୁ। ଏବେ ସବୁଦିନ ଝଡ଼ି ବର୍ଷା ହେଉଛି, ତେଣୁ କାଠର ଷ୍ଟକ୍ ରଖିବା ବହୁତ ଜରୁରୀ। ସ୍ୱାମୀ ବି ଆଜ୍ଞା ଦିନ ବାଳକଟିଆ ପରି ଚୁପଚାପ କାଠ କାଟିବାକୁ ବାହାରି ପଡ଼ିଲେ। ଯିବେନି ବା କାହିଁକି? ତାଙ୍କୁ ଭଲ ମନ୍ଦ କରି ଖୁଆଉଛି ଯା। ସେ ଯାହା ହଉ ପଛେ ସ୍ୱାମୀଙ୍କୁ କାମରେ ସହଯୋଗ କରିବାର ଦେଖି ମୋର ହୃତ୍ପୂର୍ଣ୍ଣ ବୃକ କଲିଜା ସବୁ କିଛିକୁ ଶାନ୍ତି ମିଳିଗଲା। କାଠ କାଟି ସାରି ଫେରିଲା ବେଳକୁ ମେଘୁଆ ମେଘୁଆ ପାଗ ଦେଖାଯାଉଥିଲା। ତେଣୁ ସ୍ୱାମୀ ସ୍ତ୍ରୀ ଲାଗି ପଡ଼ିଲୁ